ନମସ୍କାର, ମୁଁ ଭାଗ୍ୟ ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜି ମଣ୍ଡା ପିଠା କରିବି। ଗ୍ୟାସ୍ ଉପରେ କରେଇ ଗରମ କରି ସାରିଛି। ଏବେ ମୁଁ ନଡ଼ିଆକୁ ଭାଜି ନେବି। ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆପଣ ନଡ଼ିଆକୁ କରି ବି ପାରିବେ। ଏବେ ଆମେ ନଡ଼ିଆକୁ ଭାଜି ନେବା ଆଉ ସ୍ୱାଦ ଅନୁସାରେ ଚିନି ପକାଇବା। ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ଦେବା। ଗୁଜୁରାତି ଗୁଣ୍ଡ, ଚିନି, ନଡ଼ିଆକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ନଡ଼ିଆ ଭାଜି ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିକି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମର ନଡ଼ିଆ ଭଜା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତା ଭିତରେ ସେମ୍ କରେଇରେ ପାଣି ଗୋଟେ ଗ୍ଲାସ୍ ଗରମ କରିବା। ଚିନି ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ତେଜପତ୍ର 2 3ଟା ଦେବା, ତେଲ ଗୋଟେ ଚାମଚ ଦେବା ଆଉ ଏବେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। 200 ଗ୍ରାମ ପାଖାପାଖି ହେବ ସୁଜି ମୁଁ ନେଇଛି। ଏବେ ଗୋଟେ ହାତରେ ସୁଜିକୁ ପକାଇକି ଆଉ ଗୋଟେ ହାତରେ ମୁଁ ପିଠା ପତିଆରେ ଚଲାଉଥିବି। ଦେଖନ୍ତୁ, ଆମର ସୁଜି ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିକି ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା ଆଉ ଏବେ ସୁଜିକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ସୁଜି ଆମର ଥଣ୍ଡା ହେଇଗଲାଣି। ଏବେ ସୁଜିରୁ ତେଜପତ୍ରକୁ ମୁଁ କାଢ଼ି ନେବି। ପାଣି ହାତ ହେଇକି ଆମେ ଏବେ ସୁଜିକୁ ଚକୁଟି ଦେବା। ଚକୁଟି ନେବା ଦ୍ୱାରା ପିଠା ଆମର ବହୁତ ନରମ ହେବ। ଦେଖନ୍ତୁ, ଆମର ସୁଜି do ready ହେଇଗଲାଣି। ଦେଖନ୍ତୁ କେତେ ନରମ ହେଇଛି। ଏବେ ପାଣି ହାତ ହେଇକି ଟିକେ ବଲ୍ କରିନେବି। ଦେଖନ୍ତୁ, ମୁଁ ଏଇ ସାଇଜ୍ର ବଲ୍ ନେଇଛି। ଆପଣଙ୍କ ଚଏସ୍ ଅନୁସାରେ ଛୋଟ ବଡ଼ ବଲ୍ ନେଇପାରିବେ। ଆଉ ଏବେ ମୁଁ ଗିନା ଭଳିଆ କରିଛି। ଦେଖନ୍ତୁ, ଏବେ ମୁଁ ନଡ଼ିଆ ପୁରକୁ ଦେବି। ମଣ୍ଡା ପିଠାରେ ନଡ଼ିଆ ପୁର ଟିକେ ଅଧିକା ଥିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ପାଣି ହାତ ହେଇ ନଡ଼ିଆ କୋରାକୁ ଗୋଟେ ଆଙ୍ଗୁଠିରେ ମୁଁ ଦାବି ଦେବି ଆଉ ମୁଁ ଏମିତି ବନ୍ଦ କରିନେବି। ଦେଖନ୍ତୁ, ଦେଖନ୍ତୁ, ଆମର ପିଠା ଗୋଟିଏ ରେଡ଼ି ହେଇଗଲାଣି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବଲ୍ ନେଇଛି। ଦେଖନ୍ତୁ, ଆମର ସବୁ ପିଠା ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଉପରେ ପାଣି ଗରମ କରି ସାରିଛି ଆଗରୁ। ପାଣି ଫୁଟିଗଲାଣି। ଏବେ ଆମେ ପିଠାକୁ ଗୋଟେ ଗୋଟେ କରି ପକାଇବା ପାଣିରେ। ଦେଖନ୍ତୁ, ପାଣିରେ ପକାଇଲେ ପିଠା ବୁଡ଼ି ଯାଉଛି। ଯେତେବେଳେ ପିଠା ସିଝିଯିବ, ପାଣି ଉପରେ ଭାସିଯିବ। ପାଣି ଉପରେ ଭାସିଲେ ଆମେ ଜାଣିବା ଯେ ପିଠା ସିଝି ଯାଇଛି। ଦେଖନ୍ତୁ, ପିଠା ପାଣିରେ ଭାସିବା ଆରମ୍ଭ ହେଲାଣି। ଦେଖନ୍ତୁ, ସବୁ ପିଠା ପାଣିରେ ଭାସୁଛି, ମାନେ ଆମର ସବୁ ପିଠା ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଗୋଟେ କରି ପିଠାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ପିଠାକୁ କାଢ଼ି ନେଇଛି। ଏବେ ପିଠାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପିଠା ଥଣ୍ଡା ହେଇଗଲାଣି। ଗୋଟେ ଧରିକି ଦେଖୁଛି। ଦେଖନ୍ତୁ କେତେ ନରମ ହେଇଛି, ଆପଣ ଦେଖିଲେ ଜାଣିପାରୁଥିବେ। ଆପଣଙ୍କୁ ମୋର ସୁଜି ମଣ୍ଡା ପିଠା କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଆସିଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।